ଶ୍ରୀ ଜଗନ୍ନାଥ ଓ ଭକ୍ତ ଶାଲବେଗଙ୍କ ବିଷୟରେ ତାଙ୍କ ଭକ୍ତିର ମହିମା ବିଷୟରେ ଆସନ୍ତୁ ଜାଣିବା। ଓଡ଼ିଶାର ଇତିହାସରେ ଭକ୍ତ ଶାଲବେଗଙ୍କ ନାମ ବହୁତ ଶ୍ରଦ୍ଧାର ସହିତ ନିଆଯାଏ। ସେ ଶ୍ରୀ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ ଥିଲେ। କୁହାଯାଏ ଯେ ଶାଲବେଗଙ୍କ ପିତା ଜଣେ ମୁସଲମାନ ସେନାପତି ଥିଲେ ଏବଂ ମା ଜଣେ ହିନ୍ଦୁ ଥିଲେ। ଛୋଟବେଳେ ଶାଲବେଗ ଭୟଙ୍କର ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କ ମା ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ନାମ ଜପ କରିବାକୁ କହିଲେ। ଶାଲବେଗ ଅଦ୍ଭୁତ ବିଶ୍ୱାସର ସହିତ ମହାପ୍ରଭୁଙ୍କ ନାମ ସ୍ମରଣ କଲେ। କିଛି ଦିନ ପରେ ସେ ସୁସ୍ଥ ହୋଇଗଲେ। ସେହି ଦିନଠାରୁ ସେ ନିଜ ଜୀବନକୁ ଜଗନ୍ନାଥଙ୍କ ସେବା ଓ ଭଜନରେ ସମର୍ପିତ କରିଦେଲେ। ସେ ଅନେକ ସୁନ୍ଦର ଭଜନ ରଚନା କଲେ, ଯାହା ଆଜି ମଧ୍ୟ ଓଡ଼ିଶାରେ ଗାଇଯାଏ। କିନ୍ତୁ ସେ ମୁସଲମାନ ପରିବାରର ଜନ୍ମ ହୋଇଥିବାରୁ ସେତେବେଳେ ତାଙ୍କୁ ପୁରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳୁନଥିଲା। ତଥାପି ସେ କେବେ ମନ ଦୁଃଖ କରୁନଥିଲେ। ମନ୍ଦିର ବାହାରେ ବସି ଭକ୍ତି ଭାବରେ ଜଗନ୍ନାଥଙ୍କ ନାମ ଗାଉଥିଲେ। ଏକ ବର୍ଷ ରଥଯାତ୍ରା ସମୟରେ ଶାଲବେଗ ବୃନ୍ଦାବନରୁ ପୁରୀକୁ ଫେରୁଥିଲେ। ସେ ମନେ ମନେ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ପହଞ୍ଚିବା ପର୍ଯ୍ୟନ୍ତ ମୋର ରଥକୁ ରଖନ୍ତୁ। ଏପଟେ ରଥଯାତ୍ରା ଆରମ୍ଭ ହେଲା, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥ ଏକ ସ୍ଥାନରେ ଆସି ଅଟକିଗଲା। ହଜାର ହଜାର ଲୋକ ଟାଣିଲେ ମଧ୍ୟ ରଥ ଆଗକୁ ବଢ଼ିଲା ନାହିଁ। କିଛି ସମୟ ପରେ ଶାଲବେଗ ସେଠାରେ ପହଞ୍ଚିଲେ। ସେ ଭକ୍ତି ଭାବରେ ପ୍ରଭୁଙ୍କୁ ପ୍ରଣାମ କରି ରଥର ରଶିକୁ ସ୍ପର୍ଶ କଲେ। ସେହି ମୁହୂର୍ତ୍ତରେ ରଥ ଆପେ ଆପେ ଗଡ଼ିବା ଆରମ୍ଭ କଲା। ସମସ୍ତେ ବୁଝିଗଲେ ଯେ ଭଗବାନ ଜଗନ୍ନାଥ ନିଜ ଭକ୍ତଙ୍କ ପ୍ରେମର ମୂଲ୍ୟ ଦେଇଛନ୍ତି। ଆଜି ମଧ୍ୟ ପୁରୀ ରଥଯାତ୍ରା ସମୟରେ ଶାଲବେଗଙ୍କ ସମାଧି ନିକଟରେ ରଥ କିଛି ସମୟ ପାଇଁ ଅଟକିବାର ପରମ୍ପରା ରହିଛି। ଏହି କାହାଣୀ ଆମକୁ ଶିଖାଏ ଯେ ଭଗବାନ ପାଖରେ ଜାତି, ଧର୍ମ କିମ୍ବା ଜନ୍ମ ନୁହେଁ, ସତ୍ୟ ଭକ୍ତି ହିଁ ସବୁଠାରୁ ବଡ଼। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଏହିପରି ପେଜ୍ ଆଣିବାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।